କ'ଣ ଆମେ ଇ କମର୍ସ ବିଜନେସ୍ ଷ୍ଟାର୍ଟ କରିକି ମାସକୁ 20ରୁ 25 ହଜାର ଇନକମ୍ କରିପାରିବା? ଆଜିର ଭିଡ଼ିଓରେ ଆମେ ଇ କମର୍ସ ବିଜନେସ୍ ବିଷୟରେ ଜାଣିବା। ତମେ ଯଦି ଇ କମର୍ସ ବିଜନେସ୍ ଷ୍ଟାର୍ଟ କରୁଛ, ତାହେଲେ ମାସକୁ କେତେ ଟଙ୍କା କମାଇ ପାରିବ? ମୁଁ ତିନିଟି ବିଜନେସ୍ର ରିଏଲ୍ ଏକ୍ଜାମ୍ପଲ୍ ଦେଉଛି। ଫାର୍ଷ୍ଟରେ T shirt business, second mobile accessory, third home decor। ଏହିସବୁ ବିଜନେସ୍ ଷ୍ଟାର୍ଟ କରିକି ମାସକୁ କେତେ ଟଙ୍କା କମାଇ ପାରିବା, ଆଜିର ଭିଡ଼ିଓରେ ଆମେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାର୍ଷ୍ଟ ଆମେ ଜାଣିବା ଟି ସାର୍ଟ ବିଜନେସ୍ ବିଷୟରେ। ଟି ସାର୍ଟର ବହୁତ ସାରା ଡିଜାଇନ୍ ମାର୍କେଟରେ ଆସୁଛି, ଯେମିତିକି plain T shirt, gym wear T shirt, printed T shirt। ଏସବୁ ଯେତିକି ବି ଟି ସାର୍ଟ ଦେଖୁଛ, ହୋଲସେଲ୍ ରେଟ୍ରେ 250 ଟଙ୍କା ଭିତରେ ମିଳିଯିବ। ଏହି ଟି ସାର୍ଟକୁ ସହଜରେ ତମେମାନେ ମାର୍କେଟରେ 400 ଟଙ୍କାରେ ସେଲ୍ କରିପାରିବ। ତା ଭିତରୁ ଡେଲିଭରି ଚାର୍ଜେସ୍ 50 ଟଙ୍କା ରହୁଛି, ପ୍ଲାଟଫର୍ମ ଚାର୍ଜେସ୍ 30 ଟଙ୍କା ଲାଗୁଛି। ଯଦି ତମେ ଗୋଟେ ଟି ସାର୍ଟ 400 ଟଙ୍କାରେ ବିକ୍ରି କରୁଛ, ତାହେଲେ ତମର ପ୍ରଫିଟ୍ ହେଉଛି 70 ଟଙ୍କା। ଯଦି ତମେ ଡେଲି 10ଟା ଟି ସାର୍ଟ ସେଲ୍ କରୁଛ, ତାହେଲେ ତମର ମାସର ଇନକମ୍ ହେଉଛି 20ରୁ 25 ହଜାର। ସେକେଣ୍ଡ ନମ୍ବରରେ ଆମେ ଜାଣିବା ମୋବାଇଲ ଆସେସରି ବିଷୟରେ, ଯେମିତିକି mobile cover, temper glass, charger, cable ଆଉ ଇୟରଫୋନ୍। ଏହି ସବୁ ଜିନିଷ ତମେମାନେ 100 ଟଙ୍କାରେ ହୋଲସେଲ୍ ରେଟ୍ରେ ପାଇଯିବ। ତମେମାନେ 250 ଟଙ୍କାରେ ଅତି ସହଜରେ ସେଲ୍ କରିପାରିବ। ଏଥିରେ ତମର 40 ଟଙ୍କା ଡେଲିଭରି ଚାର୍ଜେସ୍ ରହୁଛି ଆଉ ପ୍ଲାଟଫର୍ମ ଚାର୍ଜେସ୍ 20 ଟଙ୍କା ରହୁଛି। ଗୋଟିଏ ପ୍ରଡକ୍ଟରେ ଟୋଟାଲ 160 ଟଙ୍କା ଖର୍ଚ୍ଚ ରହୁଛି। 90 ଟଙ୍କା ଏଥିରୁ ପ୍ରଫିଟ୍ ପାଇଲ। ଯଦି ତମେ ଗୋଟେ ମାସରେ 500ଟା ପ୍ରଡକ୍ଟ ବିକ୍ରି କରୁଛ, ତାହେଲେ 45,000 ଟଙ୍କା ପ୍ରଫିଟ୍ ପାଇବ। ଥାର୍ଡ ନମ୍ବରରେ ଆମେ ଜାଣିବା ହୋମ୍ ଡେକର ବିଷୟରେ, ଯେମିତିକି ଷ୍ଟୋରେଜ କଣ୍ଟେନର, ନନଷ୍ଟିକ୍, ବେଡସିଟ୍। ଏହି ସବୁ ପ୍ରଡକ୍ଟ ସହଜରେ 300 ଟଙ୍କାରେ ମିଳିଯିବ। ସହଜରେ 600 ଟଙ୍କାରେ ସେଲ୍ କରିପାରିବା। ଏଥିରେ ତମର ଡେଲିଭରି ଚାର୍ଜେସ୍ 100 ଟଙ୍କା ରହିବ ଆଉ ପ୍ଲାଟଫର୍ମ ଚାର୍ଜେସ୍ 20 ଟଙ୍କା ରହିବ। ଏଥିରେ ତମର ପ୍ରଫିଟ୍ ରହୁଛି 180 ଟଙ୍କା। ଯଦି ତମେ ଗୋଟେ ମାସରେ 150ଟା ପ୍ରଡକ୍ଟ ସେଲ୍ କରୁଛ, ତାହେଲେ 27,000 ଟଙ୍କା ଅତି ସହଜରେ କମାଇ ପାରିବ। ଆଶା କରୁଛି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟ କରିବ।